ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ତା ସହିତ କୁଆପଥର ବର୍ଷା ଏବଂ ଝଡ଼ ପବନ ମଧ୍ୟ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ସୋନପୁରରେ ଓଲୁଣ୍ଡାଠାରେ 33.4 mm ରେକର୍ଡ଼ କରାଯାଇଛି। ସେହିପରି ବିନିକାରେ 31.2, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କଟକ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ଅନୁଭୂତ ହୋଇଛି। ତା ସହିତ ଦେଖିବା ଆମର କୁଆପଥର ଯେଉଁ ଅନୁଭୂତ ହୋଇଛି ଯାଜପୁର, କଟକ, ତାପରେ ଆମର ରହୁଛି ଖୋର୍ଦ୍ଧା, ତା ସହିତ ଆମର ଗଞ୍ଜାମ ଏବଂ ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଅନୁଭୂତ ହୋଇଛି। ବର୍ତ୍ତମାନ ଯଦି ଦେଖିବା ଦୁଇ ପ୍ରକାର ପାଣିପାଗ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଆମର ଗୋଟିଏ ନିମ୍ନଚାପ ରେଖା ବା ୱିଣ୍ଡ ଡିସ୍କଣ୍ଟିନ୍ୟୁଟି, ଯେଉଁଟାକି ଶ୍ରୀଲଙ୍କାରୁ ଆରମ୍ଭ କରି ବିଦର୍ଭ ଏବଂ ମଧ୍ୟ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଟାକି ବାୟୁମଣ୍ଡଳରେ 0.9 km ପର୍ଯ୍ୟନ୍ତ ବ୍ୟାପିଛି। ତା ସହିତ ଆଉ ଏକ ନିମ୍ନଚାପ ରେଖା ଯେଉଁଟାକି ଦକ୍ଷିଣ ବିହାର ମଧ୍ୟ ଦେଇ ପଶ୍ଚିମବଙ୍ଗ ମଧ୍ୟ ଦେଇ ଏହା ନାଗାଲାଣ୍ଡ ପର୍ଯ୍ୟନ୍ତ ବ୍ୟାପିଛି। ତାର ପ୍ରଭାବ ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି ଏବଂ ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ବାୟୁ ପ୍ରଭାବିତ ହେଉଛି, ତା ପ୍ରଭାବରେ ଆମର ଯେଉଁ ରହୁଛି ପୂର୍ବ ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶା ରହୁଛି, ସେ ଅଞ୍ଚଳରେ ଆମର ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଏଇ ଯେଉଁ ଶୁଷ୍କ ବାୟୁ ଉପରେ ରହୁଛି ଏବଂ ତଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆମର କିଛି ଅଞ୍ଚଳରେ କୁଆପଥର ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏଥିପାଇଁ ଦେଖିବା ଯଦି ଆମର ପାଖାପାଖି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30-40 km ଏବଂ କୁଆପଥର ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଏବଂ କୁଆପଥର ରହିବାର ସମ୍ଭାବନା ରହିଛି। ସେହିପରି ଆମର ଅବଶିଷ୍ଟ ଯେଉଁ ଜଗତସିଂହପୁର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଉପକୂଳ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ଥିବାରୁ ପାଖାପାଖି 13 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସ୍ଥିତିରେ ଦେଖିବା ରାଡାର ଯେଉଁ ଚିତ୍ର ପ୍ରଦର୍ଶିତ ହେଉଛି ସେଥିରେ ଆମର କଟକ, ନୟାଗଡ଼ରୁ ଆରମ୍ଭ କରି ଖୋର୍ଦ୍ଧା, ତାପରେ ଆମର ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ଏବଂ ମୟୂରଭଞ୍ଜ, କେନ୍ଦୁଝର ଏସବୁ ଏବଂ କନ୍ଧମାଳ ଏସବୁ ଜିଲ୍ଲାରେ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ତା ସହିତ ପବନ ଏବଂ କିଛି ସ୍ଥାନରେ ମଧ୍ୟ କୁଆପଥର ଜନିତ ବର୍ଷା ରହୁଛି। ବର୍ଷାର ପ୍ରଭାବ ଆସନ୍ତାକାଲିଠାରୁ ଧୀରେ ଧୀରେ କମିବ, ପୁଣି 5 ତାରିଖରେ କିଛି ସ୍ଥାନରେ ବର୍ଷାର ପ୍ରଭାବ ରହୁଛି। ଆଗାମୀ 2-3 ଦିନ ଯେଉଁ ରହୁଛି ସେଥିରେ ତାପମାତ୍ରା ଆମର 2-3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ରହିବ ଏବଂ ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।